ନମସ୍କାର, ମୁଁ ଅଞ୍ଜଳି ପୁଣି ଆସିଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି। ଏଇ ଭିଡ଼ିଓଟା କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ ତାଙ୍କର ପ୍ୟାରେଣ୍ଟସମାନଙ୍କ ପାଇଁ। ଟିକେ ମନ ଦେଇ ଶୁଣ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସବୁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଥାଏ, କିନ୍ତୁ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେ ଟ୍ୟାଲେଣ୍ଟକୁ ବୁଝିପାରନ୍ତିନି, ନିଜ ଭିତରେ ଥିବା ଶକ୍ତିକୁ ଜାଣିପାରନ୍ତିନି। ପ୍ରାୟ ଷ୍ଟୁଡେଣ୍ଟ ଅନ୍ୟମନସ୍କ ହୁଅନ୍ତି। ପ୍ରାୟ ଷ୍ଟୁଡେଣ୍ଟ ବହୁତ ଭଲ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେ ବହୁତ କମ୍ ସମୟରେ ପାଠ ପଢ଼ନ୍ତି, ପାଠକୁ ବେଶୀ ସମୟ ଦିଅନ୍ତିନି। କେତେକ ପ୍ୟାରେଣ୍ଟସ୍ ବି କୁହନ୍ତି, ତାଙ୍କ ପିଲାଙ୍କ ବହୁତ ଭଲ ଟ୍ୟାଲେଣ୍ଟ ଅଛି, ଆଉ 2 ଘଣ୍ଟା ଏକ୍ସଟ୍ରା ପଢ଼ନ୍ତା ଯଦି, ସେ 90% ରଖିପାରନ୍ତା। ଆଉ କେତେକ ପିଲା ପରୀକ୍ଷା ଥିବ 2 ମାସ କି 3 ମାସ, ସେତେବେଳେ ପଢ଼ିବେ। ଯଦି ଆଜି କହିବେ, "ନା ନା, ମୁଁ ଆଜି ପଢ଼ିବିନି, କାଲି ପଢ଼ିବି," ଆଣ୍ଡ କାଲି କାଲି କହି ପରୀକ୍ଷା ପାସ୍ ହୋଇଯାଏ। କିଛି ପିଲା ପଢ଼ି ବି ପାରନ୍ତିନି। ବହୁତ ପିଲା ଡିଷ୍ଟର୍ବ ହୁଅନ୍ତି। ଏହାର ସଲ୍ୟୁସନ୍ କ'ଣ, ମୁଁ ଆଜି ବତାଉଛି। ମୋତେ ଗୋଟିଏ କ୍ୱେଶ୍ଚନର ଆନ୍ସର୍ ଦିଅ। 90% ଆଉ 60% ପିଲା ଭିତରେ ଡିଫରେଣ୍ଟ କ'ଣ? ଡିଫରେଣ୍ଟ ଏଇଆ କି ମାନେ ଗୋଟିଏ ଲଙ୍ଗ କ୍ୱେଶ୍ଚନକୁ 90% ପିଲା ବି ଘୋଷି ପାରୁଛି ଆଉ 60% ପିଲା ବି ଘୋଷି ପାରୁଛି। ତ ଡିଫରେଣ୍ଟ ଏଇଆ ହେଲା କି 90% ପିଲା କମ୍ ସମୟରେ ଘୋଷି ଦେଉଛି ଏବଂ 60% ପିଲା ଟିକେ ଅଧିକା ସମୟ ନେଉଛି। ଆଉ ଗୋଟେ ଡିଫରେଣ୍ଟ ହେଲା, 90% ପିଲା ତା'ର ପାଠପଢ଼ାକୁ 8ରୁ 9 ଘଣ୍ଟା ଦେଉଛି, କିନ୍ତୁ 60% ପିଲା କ'ଣ କରୁଛି? 2ରୁ 3 ଘଣ୍ଟା ପଢ଼ି ତାକୁ ରଖିଦେଉଛି, ଅନଉଛି, ପୁଣି ତାର ପରଦିନ 2 ଘଣ୍ଟା ପଢ଼ୁଛି। ଆକ୍ଚୁଆଲି ଡିଫରେଣ୍ଟ ହେଲା, 90% ପିଲା ବସିବାଟା ଶିଖିଛି, କିନ୍ତୁ ଆମେ ବସିବାଟା ଶିଖିନି। ଆମେ ଯଦି ଗୋଟିଏ ଜାଗାରେ 4 ଘଣ୍ଟା କଣ୍ଟିନ୍ୟୁଅସଲି ବସୁଛେ କି 2 ଘଣ୍ଟା ବସୁଛେ, ତାପରେ ପାଣି ପିଇବାକୁ ପଳାଉଛେ, ଟିକେ ବୁଲିବାକୁ ଯାଉଛେ, ତ ଆମ ଭିତରେ କଣ୍ଟିନ୍ୟୁଅସଲି ବସିବାର କ୍ୟାପାସିଟି ନାହିଁ। ଆଗ ବସିବାର ଶିଖ, ଧୈର୍ଯ୍ୟର ସହିତ ପାଠ ପଢ଼, ଆପେ ଆପେ ପାଠ ହୋଇଯିବ। ଗୋଟେ 90% ପିଲା ତା ଜୀବନ କାଳରେ ଖାଲି ପାଠ ପଢ଼ିନି, ସେ ଆଗ ବସିବାଟା ଶିଖିଛି। 4ରୁ 5 ଘଣ୍ଟା କି 7ରୁ 8 ଘଣ୍ଟା କଣ୍ଟିନ୍ୟୁଅସଲି ବସେ, ଯେଉଁଠିକି ଆମ ଦ୍ୱାରା ସେଇଟା ହେଉନି। ସେକେଣ୍ଡ କଥା ଗୋଟେ ହେଲା, ଯେତେବେଳେ ମାନେ ଯେତେ ଭଲ ଟିଚର୍ ପଢ଼ାଉଥାଉ କାହିଁକି ନା, ଯେତେ ଭଲ ଲେକ୍ଚର୍ ପଢ଼ାଇଲେ ବି ଆମକୁ ପାଠ ହେବନି। ଆମକୁ ବାଡ଼େଇଲେ ବି ପାଠ ହେବନି, ଯେ ପର୍ଯ୍ୟନ୍ତ ତୁମେ ଚାହିଁନ କ'ଣ ପାଠ ପଢ଼ୁଛ, କ'ଣ ପାଇଁ ପଢ଼ୁଛ। ତାହେଲେ ତୁମେ ନିଜେ ଡିସାଇଡ଼୍ କର କି ତୁମେ କାହିଁକି ପାଠ ପଢ଼ୁଛ, କ'ଣ ପାଇଁ ପାଠ ପଢ଼ୁଛ। ତୁମକୁ ପୃଥିବୀରେ ଆଉ କେହି ଚେଞ୍ଜ କରିପାରିବେ ନାହିଁ। ଆଗ ନିଜ ମେଣ୍ଟାଲିଟିକୁ ଚେଞ୍ଜ କର ଆଉ ନିଜ କ୍ୟାରିୟରକୁ ଏମିତି ଫୋକସ୍ କରିବ, ସେଇଟା ବି ତୁମକୁ କହୁଛି। ଆଜି ସମସ୍ତେ ଅନଲାଇନରେ ପାଠ ପଢ଼ୁଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି। ମୋତେ ସିରିୟସଲି ସତ କଥା କୁହ, କେତେ ଘଣ୍ଟା ତୁମେ ପାଠ ପଢ଼ୁଛ, ପାଠ ପଢ଼ାରେ ଦେଉଛ? ମୁଁ କହିବି, ଯେତେବେଳେ ତୁମେ ଅନଲାଇନ୍ କ୍ଲାସ୍ କରୁଛ, ବାକି ସମୟ ତୁମେ କ'ଣ କରୁଛ? କିଏ ମୋବାଇଲ ଫୋନ୍ରେ ଗେମ୍ ଖେଳୁଛି ତ କିଏ ଫେସବୁକ୍ରେ ଅଛନ୍ତି। ଗୋଟିଏ ସିମ୍ପଲ୍ କଥା ମନେ ରଖିଥାଅ, ଆମ ବାପା ମା କେତେ ପଇସା ଖର୍ଚ୍ଚ କରି ପାଠ ପଢ଼ାଉଛନ୍ତି। ମୁଁ ଏମିତି ବି ଗାର୍ଡ଼ିଆନକୁ ଦେଖିଛି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଲୋନ୍ କରିକି ମୋବାଇଲ ଫୋନ୍ ନେଇକି ଆଣିଛନ୍ତି। ବାପା ମା ସବୁ କିଛି କରିପାରିବେ ପାଠ ପଢ଼ିବା ପାଇଁ, କିନ୍ତୁ ତୁମେ କ'ଣ କରୁଛ? ତାଙ୍କ ପରିଶ୍ରମ ଫଳକୁ ବୃଥା କରିବାକୁ ଯାଉଛ। ଥରୁଟେ ତୁମେ ଯଦି ଜାଣିପାରିବ କାହିଁକି ତୁମେ ଡିଷ୍ଟର୍ବ ହେଉଛ, ଥରୁଟେ ନିଜ ବାପା ମାଆଙ୍କ ସହ କଥା ହୁଅ, ଯେଉଁମାନେ ତୁମକୁ ଏତେ ପଇସା ଖର୍ଚ୍ଚ କରି ପାଠ ପଢ଼ାଉଛନ୍ତି। ଯେଉଁ ପିଲା ଏଇ କଥାଟା ବୁଝିଗଲା ନା, ମା ବାପାଙ୍କ ଦୁଃଖ କଥା ବୁଝିଗଲା, ସେ କେବେ ବି ଲାଇଫରେ ଅନ୍ୟମନସ୍କ ହେବନି। ସବୁବେଳେ ସେ କଣ୍ଟିନ୍ୟୁଅସଲି ପାଠ ପଢ଼ିବ। ଆଉ ଗୋଟେ କଥା ମନେ ରଖିଥାଅ, ଯେଉଁଦିନ ସେଇଟା ମାନେ ସ୍କୁଲରେ ଯେଉଁଟା ପଢ଼ା ହେଉଛି ବା କଲେଜରେ ଯେଉଁଟା ପଢ଼ା ହେଉଛି, ସେଇଦିନ ପାଠକୁ ପଢ଼ିଦିଅ। ଅଳ୍ପ ସମୟ ଖର୍ଚ୍ଚ ହେବ, 2 ଘଣ୍ଟା କି 3 ଘଣ୍ଟା ଲାଗିବ। ପ୍ରତିଦିନ ଯାହା ପଢ଼ା ହେଉଛି, ତାହା ପଢ଼ିଦେଲେ ଅସୁବିଧା କ'ଣ? ପରୀକ୍ଷା ପୂର୍ବଦିନ ବି ସେମିତି ପରିଶ୍ରମ କରିବାକୁ ପଡ଼ିବ। ଯଦି ତୁମେ ପ୍ରତିଦିନ ଟାଇମ୍କୁ ୱେଷ୍ଟ ନ କରି ପାଠ ପଢ଼ିବ, ପରୀକ୍ଷା ଦିନ ସିଓର ସକ୍ସେସ୍ ହେବ। ଆଉ ଯଦି ତୁମେ ପ୍ରତିଦିନ ଟାଇମ୍କୁ ୱେଷ୍ଟ କରୁଛ, ତୁମେ ପରୀକ୍ଷା ପୂର୍ବରୁ 24 ଘଣ୍ଟା ପାଠ ପଢ଼ିଲେ ବି ତୁମର ଭଲ ମାର୍କ ରହିବ ନାହିଁ। 90%, 90% ଆଉ 60% ଜଷ୍ଟ ଏ ନମ୍ବର, ଆଉ କିଛି ବି ନୁହଁ। ତୁମେ କଣ୍ଟିନ୍ୟୁଅସଲି ବସିବାଟା ଶିଖ, ତାହେଲେ ତୁମେ 100% ଭଲ ରେଜଲ୍ଟ କରିପାରିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ସୋ ରହୁଛି, thank you.